स्मृतिलग्न ना आम लगातार भाव में आलोचना करम अर्गस सात गोटे पर गोटे दस्ताविज लगुच प्रथम गोटे चिट्ठी लगी अर्गस सात जो चिट्ठी को नहीं द्वंद्व सृष्टि होता और परवर्त समय विद्या भारती स्पष्टीकरण रखिले से चिट्ठी से निजे लिखी है और परवर्त समय आउ एक चिट्ठी भाइराल हो चिट्ठी स्पष्ट प्रमाणित करुच्चे कौटिना कौटि सौम्य रंजन और पत्नी विद्या भारती मध्य किसी भी ठीक नाला जहाँ विद्या भारती गणमाध्यम आगे प्रतिक्रिया रखुचार जे भल संपर्क थिला सबकि ठीक ठाक थिला केवल विद्या भारती नुहति विद्या भारती बापा बारंबार गणमाध्यम सामने एकता कौन ज्वई बहुत भल थे ज्वई को से भगवान सम्मान सम्मान मानुंत यारी मध्य से कहते सबकि ठीक ठाक थी झील ज्वई के भितर जो से फोन जोगे जोजोग करती कि चिठी दुईट जिते सामना को आसूँ कौटि ना कौट यह सन्देह घनीभूत हो कि भी ठीक नाला सौम्य रंजन और पत्नी विद्या भारती यारी मधे आम ए खबर आपको देखाई जो विद्या भारती जो कथा कहते हैं हाथ पड़ जा चित्र देखा मिलता कि दुई दुईट फटो आम आपको देखाई जो थे कि स्पष्ट भाव जना पड़ी हाथ में से भाई कौन चिन्ह नाई जो से मेडिकल थे जो भिडटी भाइराल होता से भिडियो से भाई कौन चित्र नाई जो से नाली रंगर एक पुटुड़ी हाथ में धरी थे कि कौन से चिन्ह बर्ण नाई तेणु ये पूरा घटना को जब आप देखिए कौटि ना कौटि गोटे पर गोटे सन्देह सामना को आसूँ गोटे पर गोटे कथा सामना को आसूँ एवं यारी मधे जो क्राइम ब्रांच पहुंची सौम्य रंजन क्वार्टर से फिल्ड जांच करा कौन होता पारे पूरा घटना जेहेतु कह से घर ही सौम्य पड़ा जो मृत्यु होती ए पर्यंत स्पष्ट हो पारानी जो क्यों कारण सौम्य पड़े और पूरा क्लीयर कट कौन सतना को आसनी यारी मधे चर्चा को दुई दुईट ना सामना को आसूँ विद्या भारती कथा कहतु और डीएफओ कथा कहतु कि बर्तमान समय डीएफओ को जेरा कर यारी मधे जो पुलिस अधिकारी नामना को आसूला जो जी रही विद्या भारती सहयोगी कहला ओआईसी रही गुरांडी थानार नामना को आसूँ कि बर्तमान समय तदंत परिसरभुक्त करानी और आउ गोटे प्रश्न आसूँ जिते बड़े कह डीएफओ एवं विद्या भारती संपर्क रही एपाई बारंबार जाशु सौम्य रंजन को राति ड्यूटी पक जाऊ सौम्य रंजन को रविवार ड्यूटी करवाक पड़ा एक सीधा सख गणमाम आगे प्रतिक्रिया रखिंट जे रही सौम्य रंजन माँ से कही पुह को जिते बारे जोजोग करूँ बहु फोन रिसीव कै एक कहे जे से ड्यूटी जामती रविवार से ड्यूटी जाती और जाशु जंगल को पठाई दिया जाए केवल जाशु यह सब करोकों अभोग यारी मध्य कहला डीएफओ सहित विद्या भारती कौन अनैतिक संपर्क रही जार पूरा चित्र देख सारी सौम्य रंजन एक गाँव को जाते एक सहयोगी एक खबर आसे और पूरा घटना भितर जिते बड़े क्वार्टर चर्चा रही है क्वार्टर ही जो सौम्य रंजन जो क्वार्टर रोते सेठारे से पड़ी तांकर मृत्यु होई छी किंतु पूरा क्वार्टर चित्र आम आपको लगातार देखाई छु आम प्रतिनिधि संतोष जेना ग्राउंड जीरो अच्छा आमको चित्र देखाऊँ से क्वार्टर से भाई कौन चिन्ह ना जे गोटे कथा प्रमाण करा जाई पारे जे सौम्य रंजन से ही क्वार्टर ही मृत्यु होई एवं निवेदिता आज एक कथा को नहीं मध्य चर्चा जोर धरी आज हूँ सौम्य रंजन दशाह एभली एक क्षेत्र में सौम्य परिवार लोक चाहिए जे बहु आसिबो बोली एवं विद्या भारती सौम्य दशाह सामिल नहेबा समस्त को आचंबित मर्माहत परिवार लोक सीधा सड़क भाव में प्रतिक्रिया दौले द्वितीय कथा आसला जे विद्या भारती आरंभरु कहते मोर स्वामी सहित मोर खूब भल संपर्क थिला विद्या भारती बापा कही ज्वाई मोर देवतुल्य लोक थे किंतु परवर्त समय जो सब चिट्ठी भाइराल होम्यों पर विद्या भारती मनरे केते अधिक घृणा थिला ताहा से स्पष्ट भाव में लिखिंट जो आई हेट यू द मोस्ट इन द वर्ल्ड बोली लिखिंट सहित असभ्य भाषा निज स्वामी को गाली गुलज करनेक एमती कथा सामना को आसी जहाँ स्पष्ट करुँ सहित विद्या भारती संपर्क आद भल ना बाबद अधिक सूचना पाई संतोष को पाकु फोन जी संतोष फोन लाइन जोड़ी होती वर्तमान समय आम सहित संतोष आपण देखिले क्राइम ब्रांच टीम आसी तदंत कर वर्तमान समय अपडेट कौन निश्चित स्मृति लग्ना जो कथा संदेह थिला वर्तमान से ही कथा ही सत्य होला अर्थात मात्र 20 मीटर रो दूरता जो थी एसीएफ को सरकारी क्वार्टर डीएफओ को ऑफिस ता पाखरे डीएफओ को क्वार्टर एबे भी सही समान प्रतिक्रिया तदंत अधिकारी समेत क्राइम ब्रांच अधिकारी कहले जे खूब शीघ्र डीएफओ को तदंत रे शामिल करा जीवो तबे बड़ प्रश्न केबे शामिल करा जीवो केते शीघ्र हबो से कथा केई कहुना जे मुख्य अभियुक्त नार अभोग रही एपर्त तदंत परिसरभुक्त करा कौन पदुटीए कथा भी कहूना किंबा
କୌଣସି ପୋଲିସ ଅଧିକାରୀ ବିଏଫଓଙ୍କ ବାସଭବନକୁ ଯାଉନାହାନ୍ତି। ବିଏଫଓ ଆଜି ପର୍ଯ୍ୟନ୍ତ ନା ଘରୁ ବାହାରୁଛନ୍ତି, ନା ଅଫିସ ଆସୁଛନ୍ତି, ନା କୌଣସି ସରକାରୀ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରୁଛନ୍ତି। ତେବେ ଉପରିସ୍ଥ ଅଧିକାରୀଙ୍କ ସହିତ ସେ କ'ଣ ଆଲୋଚନା କରିଛନ୍ତି, କେତେ ଦିନ ପାଇଁ ଛୁଟି ନେଇଛନ୍ତି, କେଉଁ କାରଣ ଦେଖେଇ ଛୁଟି ନେଇଛନ୍ତି, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପୁରା ସମସ୍ତଙ୍କର ନଜର ହସ୍ପିଟାଲ ବିଦ୍ୟା ଭାରତୀ ସେଠାରେ ମଧ୍ୟ ସେ ବହୁତ ଭଲ ଭାବରେ କଥା ହେଉଛନ୍ତି ବିଦ୍ୟା ଭାରତୀଙ୍କ ସହିତ ଶୁଣିବାକୁ ମିଳୁଛି। ସେ ତାଙ୍କର ସମ୍ପର୍କୀୟ ମଧ୍ୟ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। କେବଳ ବିଦ୍ୟା ଭାରତୀଙ୍କୁ ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରିଦେଲେ କାମ ସରିଗଲା ଏବଂ ମୋବାଇଲ ସିଜ୍ କରାଯାଇଛି। ମୋବାଇଲ କଲ୍ ଡିଟେଲ ରେକର୍ଡ ଯଦି ଦେଖିବେ ତ ନିଶ୍ଚିତ ଭାବରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ। ପୋଲିସ ଏବେ ପର୍ଯ୍ୟନ୍ତ ଏତେ ନିରବ କାହିଁକି, କାହିଁକି ଗଣମାଧ୍ୟମ ସାମ୍ନାରେ ଆଦୌ କିଛି କହୁନାହିଁ? ଦେଖନ୍ତୁ, ଓଆଇସି ମମତା ପଣ୍ଡା ତାଙ୍କ ସମ୍ପର୍କରେ ଜିଲ୍ଲା ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖି ସାରିଛନ୍ତି ଏବଂ ଜିଲ୍ଲା ଏସ୍ପି ପୁରା ସ୍ପଷ୍ଟତାର ସହ କହିଛନ୍ତି ଯେ କୌଣସି ପ୍ରକାରରେ ପୋଲିସ କାର୍ଯ୍ୟ ତୁଲେଇବା ପାଇଁ ମମତା ପଣ୍ଡାଙ୍କୁ ଡିଏଫଓଙ୍କ କେସ୍ରେ ଡକାଯାଇ ନଥିଲା ଏବଂ ଏସ୍ଟିଏଫ୍ ସମରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ସମୟରେ ବି ତାଙ୍କର କୌଣସି ପ୍ରକାର ଅବସ୍ଥା ନଥିଲା। ତେବେ ମମତା ପଣ୍ଡା କାହିଁକି ଆସିଥିଲେ, ମମତା ପଣ୍ଡା କାହିଁ ସାରେ ଆସିଥିଲେ, ମମତା ପଣ୍ଡା କାହା ଇଙ୍ଗିତରେ ଆମ୍ବୁଲାନ୍ସ ଅଟକେଇଲେ, ମମତା ପଣ୍ଡା ହସ୍ପିଟାଲରେ କ'ଣ କରୁଥିଲେ, ମମତା ପଣ୍ଡା କେତେ ବାଟ ଯାଇ ଗଲେ, ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏବେ ବି ମମତା ପଣ୍ଡାଙ୍କୁ କୌଣସି ପ୍ରକାର ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ସନ୍ତୋଷ, ଆପଣ କିନ୍ତୁ ଦେଖିଛନ୍ତି ଯେତେବେଳେ ମମତା ପଣ୍ଡାଙ୍କୁ ପ୍ରଶ୍ନ ପଚରା ଯାଉଛି ଗଣମାଧ୍ୟମ ସାମ୍ନାରେ ଖୁବ ଚତୁରତାର ସହିତ ସେ କହୁଛନ୍ତି ଯେ ଉପରୁ ନିର୍ଦ୍ଦେଶ ହୋଇନାହିଁ, ତଦନ୍ତ ଚାଲିଛି, ମୁଁ କିଛି ଉତ୍ତର ଦେଇପାରିବି ନାହିଁ। କିନ୍ତୁ ଉପରୁ ଯେତେବେଳେ ନିର୍ଦ୍ଦେଶ ହୋଇନଥିଲା ଆପଣ ସେ ଘଟଣାସ୍ଥଳକୁ ଯାଉଥିଲେ କାହିଁକି, ବିଦ୍ୟା ଭାରତୀଙ୍କ ସହିତ କଥା ହଉଥିଲେ କାହିଁକି, ସେଠାରେ ଗାଡି ଅଟକାଇଥିଲେ କାହିଁକି, ତାର ଉତ୍ତର ତ ଆପଣଙ୍କୁ ଦବାକୁ ପଡିବ। ବର୍ତ୍ତମାନ ସମୟରେ ଯଦି ଆପଣ ଉପର ନିର୍ଦ୍ଦେଶର କଥା କହୁଛନ୍ତି, ଯେତେବେଳେ ପୋଲିସ ସ୍ପଷ୍ଟ କରିସାରିଛି ମମତା ପଣ୍ଡାଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନଥିଲା ଡିଏଫଓଙ୍କ କେସ୍ରେ, କାହିଁକି ସେ ସେଠାକୁ ଯାଇଥିଲେ, ତାର ଉତ୍ତର ସେ ଗଣମାଧ୍ୟମ ସାମ୍ନାରେ ରଖୁନାହାନ୍ତି? ଦେଖନ୍ତୁ, ଏ କଥା ହଉଛି ଆପଣ ଦେଖିଥିବେ ଯେ ଦୁଇ ଦିନ ପୂର୍ବରୁ ଆମେ ଅନେକ ପ୍ରଶ୍ନ ମମତା ପଣ୍ଡାଙ୍କୁ ପଚାରିଥିଲୁ, କିନ୍ତୁ ସେ ଚତୁରତାର ସହିତ କହିଲେ ଯେ ମୋ ଉପରୁ ଅର୍ଡର ଆସିଲେ ମୁଁ ପ୍ରତିକ୍ରିୟା ଦେବି, ତଦନ୍ତ ଚାଲିଛି, ତଦନ୍ତରେ ବି ମୁଁ ସାମିଲ ହେବାକୁ ପ୍ରସ୍ତୁତ ଅଛି। କିନ୍ତୁ ଯେତେବେଳେ ଜିଲ୍ଲା ଏସ୍ପି ପୁରା ସ୍ପଷ୍ଟତାର ସହ କହିଛନ୍ତି ଯେ ମମତା ପଣ୍ଡାଙ୍କୁ ଡକାଯାଇ ନଥିଲା, ମମତା ପଣ୍ଡାଙ୍କର କୌଣସି ପ୍ରକାର ସେଠି ସମ୍ପୃକ୍ତି ନଥିଲା, ତେବେ ସିଏ କାହିଁକି ଆସିଥିଲେ, କାହିଁକି ଏଭଳି କାର୍ଯ୍ୟକଳାପ ସେ କରୁଥିଲେ, କାହିଁକି ସେ ଆମ୍ବୁଲାନ୍ସ ଅଟକାଉଥିଲେ, କ'ଣ ସେଠି ତାଙ୍କର ଦରକାର ଥିଲା, ତାଙ୍କର ଆବଶ୍ୟକତା କ'ଣ ଥିଲା, ଯେତେବେଳେ ଏସବୁ କଥା ଉଠୁଛି ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ କୌଣସି ପ୍ରକାର ମିଳିପାରୁନି। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସବୁଠୁ ବଡ କଥା ସ୍ମୃତି ଲଗ୍ନା, ଯୋଉ ଚିଠି ସାମ୍ନାକୁ ଆସିଛି ସେ ଚିଠି ବର୍ତ୍ତମାନ ସମୟରେ ଯୋଉ ଚିଠି ବର୍ତ୍ତମାନ ହସ୍ତଗତ ହେଇଛି, ଅର୍ଥାତ୍ ଯୋଉ ଚିଠି ବର୍ତ୍ତମାନ ସମୟରେ ବିଦ୍ୟା ଭାରତୀଙ୍କ କେସ୍ରେ ଆସିଛି, ସେ ଚିଠିରେ ପୁରା ସ୍ପଷ୍ଟତାର ଲେଖା ହେଇଛି ଯେ ସେ ଡିଭୋର୍ସ ନେବାକୁ ଚାହୁଁଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଅର୍ଥାତ୍ ପୁରୀ ଯାଇ ଦାସୀ ହେଇ ସେବା କରିବାକୁ ଚାହୁଁଛନ୍ତି। ଏବଂ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ଆମେ କହିପାରିବା ଯେ କିଭଳି ଭାବରେ ଇଏ ଚିଠି ଯେତେବେଳେ ସବୁ ଷଡ଼ଯନ୍ତ୍ରର ଖୁଲାସା କରୁଛି। ଏସ୍ସିଏଫ୍ ମୃତ ସୌମ୍ୟଙ୍କର କ୍ୱାର୍ଟର ଠାରୁ ମାତ୍ର କେଇ ମିଟର ଦୂରରେ ରୁହନ୍ତି ବୋଲି ଆପଣ କହିଲେ, ଡିଏଫ୍ଓଙ୍କ ପରିବାରରେ କିଏ କିଏ ରହନ୍ତି ସେ ବିଷୟରେ କିଛି ଜଣାପଡୁଛି କି, ନା ସେ ଘରେ ଡିଏଫ୍ଓ କେବଳ ଏକୁଟିଆ ରହନ୍ତି? ଦେଖନ୍ତୁ, ନିଶ୍ଚୟ ଶ୍ରୁତି ଲଗ୍ନା, ଡିଏଫ୍ଓଙ୍କ ବଙ୍ଗଳା ଦେଖିଲେ ହୁଏତ ଆପଣ ବୁଝିପାରୁଥିବେ କିଭଳି ଭାବରେ ସରକାରୀ କ୍ୱାର୍ଟରଟି ଆଲିସାନ ହେଇଛି, କାହିଁକି ନା ପୁରା ରାଜମହଲ ଭଳି ଦୁଇତାଲା ବିଶିଷ୍ଟ ଘରରେ ଏଇ ଘରଟି ହେଇଛି। ଅର୍ଥାତ୍ କୁହାଯାଉଛି ଯେ ତାଙ୍କ ପରିବାର ରୁହନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ତାଙ୍କ ପରିବାର ବିଷୟରେ ଯାହା ତଥ୍ୟ ସଂଗ୍ରହ କରିଛୁ, ଡିଏଫ୍ଓଙ୍କର ଦୁଇ ଜଣ ଭାଇ ଏବଂ ଦୁଇ ଜଣ ଭଉଣୀ ଏବଂ ତାଙ୍କ ବାପା ମାଆଙ୍କୁ ଲଗେଇ ପାଖାପାଖି ତାଙ୍କ ପରିବାରର 9 ଜଣ ସଦସ୍ୟ, ଏବଂ ସେ ତାଙ୍କ ଘର ହେଉଛି ବ୍ରହ୍ମପୁର। ସେ ପ୍ରଥମେ ଆନ୍ଦପୁରରେ ଚାକିରି କରୁଥିଲେ, ସେଠି କୌଣସି ପ୍ରକାର ସମସ୍ୟା ଦେଖାଗଲା, ଯେଉଁଥିପାଇଁ କି ଜଣେ ମହିଳା ତହସିଲଦାର ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏମିତିକି ଜଣେ ଆନ୍ଦପୁର ଅଫିସରେ ଥିବାବେଳେ ଜଣେ କର୍ମଚାରୀ ତାଙ୍କ ସ୍ୱାମୀ ମଧ୍ୟ ଥାନା ପର୍ଯ୍ୟନ୍ତ କେସ୍ କରିବାକୁ ଯାଇଥିଲେ, ଯେଉଁଥିପାଇଁ କି ସେ କଣ୍ଟ୍ରୋଭର୍ସିରେ ସେତେବେଳେ ତାଙ୍କର ବଦଳି ହେଲା ଏବଂ ତାପରେ ସେ ସିଧାସଳଖ ପାରଳାଖେମୁଣ୍ଡି ଆସିଲେ, ଅର୍ଥାତ୍ ଗଜପତି ଜିଲ୍ଲାର ଡିଏଫ୍ଓ ଭାବେ ପୋଷ୍ଟିଂ ପାଇଲେ। ଏବଂ ଲଗାତାର ଭାବରେ ବର୍ଷେ ହେବ ସେ ଏଠି ଅଛନ୍ତି, ଏଠି ଆସିବା ପରେ ପୁରା ଇଏ ପରିବେଶର ହାବଭାବ ବଦଳାଇ ଦେଇଥିଲେ, ତାଙ୍କ କ୍ୟାମ୍ପସ୍କୁ ପୁରା ପାଖାପାଖି 10 ଫୁଟ ଉଚ୍ଚତା ପାଚେରୀରେ ଘେରେଇ ଦେଇଥିଲେ ଏବଂ ତାଙ୍କ କ୍ୟାମ୍ପସ୍ ଏତେ ବଡ଼ କରିଛନ୍ତି ଯେଉଁଠି ଡିଏଫ୍ଓଙ୍କ ବିରୋଧରେ ପୂର୍ବରୁ ନାରୀ ଅସଦାଚରଣ କେସ୍ ରହିଛି, ସେଥିପାଇଁ ତାଙ୍କୁ ଟ୍ରାନ୍ସଫର କରାଯାଇଛି, ଦ୍ୱିତୀୟ ଥର ପାଇଁ ସେ ଏଠାରେ ଚାକିରି କରିଛନ୍ତି।
ଦେଖନ୍ତୁ ଜଣେ ମହିଳା ତହସିଲଦାର ତାଙ୍କ ବିରୋଧରେ ଆଦପୁରରେ ଅଭିଯୋଗ ଆଣିଥିଲେ, ହୁଏତ ସେତେବେଳେ ଏ ଘଟଣା ଚର୍ଚ୍ଚାକୁ ଆସିନଥିଲା ଏବଂ ତାଙ୍କର ଜଣେ ଷ୍ଟାଫ୍ଙ୍କ ସ୍ୱାମୀ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଯେଉଁଥିପାଇଁ କି ସେତେବେଳେ ଗୋଟିଏ ସେ ସ୍ଥାନରେ ହଟଚମଟ ସୃଷ୍ଟି ହୋଇଥିଲା, ଯାହାର ପ୍ରମାଣ ହୁଏତ ଆମ ପାଖରେ ନାହିଁ, କିନ୍ତୁ ତାଙ୍କର ସହଯୋଗୀ ସହକର୍ମୀମାନେ କହୁଛନ୍ତି। ସ୍ମୃତିଲଗ୍ନ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡିଏଫ୍ଓ କର୍ମଚାରୀର ଅନେକ ଡିଏଫ୍ଓ ଅଫିସର ଅନେକ କର୍ମଚାରୀ ଅନେକ ସତ ଜାଣିଛନ୍ତି, ଏମାନେ ସମସ୍ତେ ପ୍ରତିକ୍ରିୟା ରଖିପାରିବେ ଏବଂ ଡିଏଫ୍ଓଙ୍କର ଏକଛତ୍ରବାଦ ଶାସନ ଉପରେ ମଧ୍ୟ ସମସ୍ତେ ପ୍ରତିକ୍ରିୟା ରଖିବା ପାଇଁ ଅଫ୍ ଦ କ୍ୟାମେରାରେ ସମସ୍ତେ କହୁଛନ୍ତି। କିନ୍ତୁ ଯେହେତୁ ଏତେ ବଡ଼ ଘଟଣାରେ ଡିଏଫ୍ଓଙ୍କୁ ଆଜି ପର୍ଯ୍ୟନ୍ତ ଏଠୁ ଟ୍ରାନ୍ସଫର୍ କରାଯାଇ ନାହିଁ ଏବଂ ଡିଏଫ୍ଓ ବର୍ତ୍ତମାନ ସମୟରେ ସେମିତି ପଡ଼ି ରହିଛନ୍ତି, ତ ନିହାତି ଭାବରେ ତଳ ସ୍ତରର କର୍ମଚାରୀମାନେ ନିହାତି ଭାବରେ ସମସ୍ୟା ତାଙ୍କୁ ପ୍ରତିକ୍ରିୟା ରଖିବା ପାଇଁ ହେଉଥିବ, ଯେଉଁଥିପାଇଁ କି ସେ ପ୍ରତିକ୍ରିୟା ରଖିପାରୁନାହାନ୍ତି। ତ ହୁଏତ ସେମାନେ ଯେତେବେଳେ ଡିଏଫ୍ଓଙ୍କ ଉପରେ ଯଦି କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଗାମୀ ଦିନରେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିବେ ଏବଂ ଅନେକ କଥାର ଗୁମର ଖୋଲିବ। ସ୍ମୃତିଲଗ୍ନ, ନିହାତି ଭାବରେ ସନ୍ତୋଷ, ଯେ ସବୁବେଳେ ସେ ଗୋଟିଏ ପ୍ରଶ୍ନ ପ୍ରଥମରୁ ହିଁ ଉଙ୍କି ମାରୁଛି ଯେ କେବେ ଡିଏଫ୍ଓଙ୍କୁ ଜେରା କରାଯିବ। ଆପଣ ଯେମିତି କହୁଥିଲେ ଯେ ସମୟ ଗଡ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସ୍ପଷ୍ଟ ହୋଇପାରିଲାନି ଯେ କେବେ ଡିଏଫ୍ଓଙ୍କୁ ଜେରା କରାଯିବ। ହୁଏତ ଡିଏଫ୍ଓଙ୍କୁ ସମୟ ଦିଆଯାଉଛି ଜାଣିଶୁଣି, ଯେ ଯେଉଁ ପ୍ରମାଣ ରହିଛି ହୁଏତ ତାକୁ ନଷ୍ଟ କରିଦିଆଯାଇପାରେ, ଯାହା ସବୁବେଳେ ଚର୍ଚ୍ଚାରେ ରହିଆସିଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ତେବେ କେବେ ଡିଏଫ୍ଓଙ୍କୁ ଜେରା କରାଯିବ ୟା ଉପରେ ମଧ୍ୟ ନଜର ହେବ। ସନ୍ତୋଷ, ଆପଣଙ୍କୁ ଅଟକେଇବେ, ଆମ ସହିତ ଜିତେନ୍ଦ୍ର ବାରିକ ମଧ୍ୟ ଆମ ପ୍ରତିନିଧି ଯୋଡ଼ାଇଛନ୍ତି। ଜିତେନ୍ଦ୍ର, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହିଛି? ନିଶ୍ଚିତ ଭାବରେ ସୂଚନା ଲଗଲା, ଯଦି କହିବା ସମୀରଞ୍ଜନ ଯେଉଁ SAF ସମୀରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ପାଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା, କିନ୍ତୁ ତା ସହଯୋଗ କରୁଛି କ୍ରାଇମ୍ବ୍ରାଞ୍ଚ ଟିମ୍ ସକାଳୁ ସକାଳୁ ତାଙ୍କ ଘରେ ଯାଇ ସମୀରଞ୍ଜନ ମୃତ ସମୀରଞ୍ଜନ ମହାପାତ୍ରଙ୍କ ଘରୁ ଯାଇ ତଦନ୍ତ କରୁଥିଲା। ପ୍ରାୟ ଘଣ୍ଟେ ଅଧେ ପର୍ଯ୍ୟନ୍ତ ପ୍ରାୟ ତଦନ୍ତ କରୁଥିଲା, ତା ଚାରିପାର୍ଶ୍ୱରେ ଥିବା ସବୁ ତଦନ୍ତ କରି ବୁଲି ମଧ୍ୟ ଦେଖିଲା କ୍ରାଇମ୍ବ୍ରାଞ୍ଚର ଚାରିଜଣ ଟିମ୍, ତା ସହିତ SDPO ରାମକୃଷ୍ଣ ପତି ଓ IIC ବିବେକାନନ୍ଦ ସ୍ୱାଇଁ ଆଉ ଥାନାର ବହୁ ଗୁଡ଼ିଏ ଷ୍ଟାଫ୍ ମଧ୍ୟ ସମୀରଞ୍ଜନ ମହାପାତ୍ରଙ୍କ ଯେଉଁ ସରକାରୀ ବାସଭବନ ଅଛି ସେଠାରେ ଯାଇ ତଦନ୍ତ କରିଥିଲେ। ତଦନ୍ତ କରି ଫେରିଲା ପରେ କ୍ରାଇମ୍ବ୍ରାଞ୍ଚ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି ଯେ ସମୀରଞ୍ଜନଙ୍କ ମୃତ୍ୟୁ ସେହି ଘରେ ହେଇଛି କହି ଏ ଚାଞ୍ଚଲ୍ୟକର ଗୁଡ଼େ ପ୍ରତିକ୍ରିୟା ଦେଇଛନ୍ତି। ସ୍ମୃତିଲଗ୍ନ, ତେବେ ଜିତେନ୍ଦ୍ର, ଗୋଟେ କଥା ଜାଣିବାକୁ ଚାହିଁ ମୁଁ, ଯେମିତି ଆପଣ କହୁଥିଲେ କ୍ରାଇମ୍ବ୍ରାଞ୍ଚ ଯାଇଥିଲା ଏବଂ ପୁରା ଫିଲ୍ଡ ପରିଦର୍ଶନ କରିଥିଲା ଯେ କେଉଁଠାରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଛି, କାହିଁକି ନା ବାରମ୍ବାର ବିଦ୍ୟାଭାରତୀ କହି ଆସୁଛନ୍ତି ଯେ ସେଇ ଘରେ ହିଁ ଯେଉଁ କ୍ୱାର୍ଟରରେ ସେ ରହୁଥିଲେ ସୌମ୍ୟରଞ୍ଜନ, ସେଇଠାରେ ମୃତ୍ୟୁ ହୋଇଛି। ସେଭଳି କୌଣସି ଯେଉଁ କ୍ରାଇମ୍ବ୍ରାଞ୍ଚ ହାତରେ ସେଭଳି କୌଣସି ତଥ୍ୟ ଲାଗିଛି କି ଯେ ସେଇଠାରେ ହିଁ ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଏଇ ଘରେ ହିଁ ମୃତ୍ୟୁ ହୋଇଛି? ନିଶ୍ଚିତ ନିବେଦିତା, ଯାହା କ୍ରାଇମ୍ବ୍ରାଞ୍ଚ ପାଖରେ ତଥ୍ୟ ଯାହା ମଧ୍ୟ ସେ ପାରିପାର୍ଶ୍ୱିକ ସ୍ଥିତି କଥା କୁହାଯାଉ, ସେଠିକାରେ ଯାହା ଯାହା ସେ ନମୁନା ସଂଗ୍ରହ କରିଛନ୍ତି, ଏହା ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ କିନ୍ତୁ ସ୍ପଷ୍ଟ କରିପାରିନଥିଲେ ମୃତ୍ୟୁ କେଉଁଠି ହେଇଛି। କିନ୍ତୁ ବାପା ମା' ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଆଉ ତାଙ୍କ ଭାଇ ଯେଉଁ ଆସିଥିଲେ ସେ ଅଭିଯୋଗ କରିଥିଲେ ମୃତ୍ୟୁ ଅନ୍ୟ ଜାଗାରେ କରାଯାଇଛି, ତାଙ୍କୁ ଆଣି ରଖାଯାଇଛି ସେହି ଘରେ, ଯାହା ଅଭିଯୋଗ କରୁଥିଲେ। କିନ୍ତୁ କ୍ରାଇମ୍ବ୍ରାଞ୍ଚର ଟିମ୍ ପହଞ୍ଚିଥିଲା, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ମଧ୍ୟ କରିଛି, ତଦନ୍ତ କରି ଯାହା ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ଘଟଣା ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରେ ହିଁ ତାଙ୍କ ମୃତ୍ୟୁ ହୋଇଛି, ଏପରି ପ୍ରତିକ୍ରିୟା ଦେଇଛନ୍ତି ନିବେଦିତା। ନିହାତି ଭାବରେ ଜିତେନ୍ଦ୍ର, ପ୍ରତିକ୍ରିୟା ତ ଦେଉଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଯେ ଡିଏଫ୍ଓ ଯାହାଙ୍କୁ ନେଇ ଚର୍ଚ୍ଚା, ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ସହ ମିଶି ବିଦ୍ୟାଭାରତୀ ତାଙ୍କ ସୌମ୍ୟରଞ୍ଜନଙ୍କୁ ମାରିଥିବାର ବାରମ୍ବାର ଅଭିଯୋଗ ହେଉଛି। ଏ ଅଭିଯୋଗ ଜଣେ ନୁହେଁ, ପୁରା ପରିବାର ପକ୍ଷରୁ ଏ ଅଭିଯୋଗ ହେଉଛି ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ। ସୌମ୍ୟରଞ୍ଜନଙ୍କ ସମ୍ପର୍କୀୟ କଥା କୁହନ୍ତୁ, ସୌମ୍ୟରଞ୍ଜନଙ୍କ ସହଯୋଗୀଙ୍କ କଥା କୁହନ୍ତୁ, ସମସ୍ତେ ସେ ଗୋଟିଏ ଅଭିଯୋଗ ଆଣୁଛନ୍ତି ଯେ ଡିଏଫ୍ଓଙ୍କ ସହିତ ମିଶି ବିଦ୍ୟାଭାରତୀ ଏଭଳି ଏକ କାଣ୍ଡ ଘଟାଇଛନ୍ତି, କିନ୍ତୁ ଡିଏଫ୍ଓଙ୍କୁ ଜେରା କରାଯାଉନି। ଡିଏଫ୍ଓଙ୍କୁ କେବେ ଜେରା କରାଯିବ, କାହିଁକି ନା SP ଯାହା ପ୍ରତିକ୍ରିୟା ଦେଉଥିଲେ ପୂର୍ବରୁ ଆମେ ଶୁଣିଛନ୍ତି ଯେ ଖୁବ୍ ଶୀଘ୍ର ଜେରା କରାଯିବ, ଏ ଖୁବ୍ ଶୀଘ୍ର କେବେ? ନିଶ୍ଚିତ ନିବେଦିତା, ଯଦି କହିବା ଗୋଟିଏ କଥା, ଏ ସମ୍ପୂର୍ଣ୍ଣ ଘଟଣାରେ ଡିଏଫ୍ଓଙ୍କ ନାଁ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ଦିବ୍ୟା ଭାରତୀ ପଣ୍ଡା ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି, ରୋଷେଆ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ପୋଲିସ ରୋଷେଆ ପାଖରେ ପହଞ୍ଚିଲା, ଦିବ୍ୟା ଭାରତୀ ପଣ୍ଡା ପାଖରେ ପହଞ୍ଚିଲା, କିନ୍ତୁ ଏ ପର୍ଯ୍ୟନ୍ତ ଡିଏଫ୍ଓଙ୍କ ପାଖରେ ପହଞ୍ଚି ନାହିଁ। ଆଜି ମଧ୍ୟ କ୍ରାଇମ୍ବ୍ରାଞ୍ଚ ଟିମ୍ ଯାଇଥିଲା ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘର ପାଖକୁ, ତାଙ୍କ ସରକାରୀ ବାସଭବନ ପାଖକୁ ଯାଇଥିଲା, ତା'ର ଠିକ୍ ପଛପଟେ
ଡିଏଫଓଙ୍କ ଘର ବହୁତ ବଡ଼ ବଙ୍ଗଲା। ମୁଁ ଆପଣଙ୍କୁ ଏହି ଦୃଶ୍ୟ ଦେଖାଇବା ପାଇଁ ଯାଇ ମୁଁ ଅଛି ବର୍ତ୍ତମାନ ଡିଏଫଓ ଅଫିସ ସାମ୍ନାରେ। ଆପଣ ଦେଖିପାରୁଥିବେ ଏଠିକାର ଦୃଶ୍ୟ, ଆପଣ ଯେଉଁ ଯେଉଁ ଲମ୍ବା ଘର ରଙ୍ଗ ଘର ଯେଉଁ ଦେଖାଯାଉଛି ସେ ହେଉଛି ଡିଏଫଓଙ୍କ ଘର। ପୂର୍ବରୁ ମଧ୍ୟ ଭିଜୁଆଲ ଦେଖୁଥିବେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘର ବହୁତ ଛୋଟିଆ ଘର ଥିଲା। ତାଙ୍କ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଡିଏଫଓଙ୍କ ଘର, ସେ ଘରୁ 8 ଦିନ 10 ଦିନ ହେଲାଣି ସେ ବାହାରି ନାହାନ୍ତି, ସେ କାର୍ଯ୍ୟାଳୟକୁ ମଧ୍ୟ ଆସିନାହାନ୍ତି। ଗୋଟେ ପକ୍ଷରେ କହିଲେ ଯିଏ ଏମିତି ଅଭିଯୋଗ ଆଣୁଛି, ପ୍ରଥମ ଥର ଗଣମାଧ୍ୟମ ସାମ୍ନାରେ ବାଇଟ୍ ଦେଇଥିଲେ ଯେତେବେଳେ ପୁରା ଘଟଣା ଘଟିଥିଲା ଏବଂ ତାଙ୍କୁ ନେଇକି ଏତେ ଅଧିକ ଚର୍ଚ୍ଚା ହୋଇନଥିଲା, ଯେତେବେଳେ କେବଳ ଏତିକି ପ୍ରଶ୍ନ ପଚରା ଯାଇଥିଲା ଯେ ଆପଣଙ୍କ ଉପରେ ଅଙ୍ଗୁଳି ଉଠାଉଛନ୍ତି ସୌମ୍ୟଙ୍କର ପରିବାର ଲୋକ, ସେତେବେଳେ ପ୍ରଥମ ଥର ପାଇଁ ସେ ପ୍ରତିକ୍ରିୟା ଦେଇଥିଲେ। ମାନସିକ ଭାବରେ ଯେଉଁମାନେ ଅବସାଦରେ ଥିବେ ସେମାନେ ଏମିତି କହିବେ, କିନ୍ତୁ ମୋର ଆଦୌ କୌଣସି ସମ୍ପୃକ୍ତି ନାହିଁ, ଇଏ କପୋଳ କଳ୍ପିତ, ମୁଁ ସବୁ ପ୍ରକାର ତଦନ୍ତ ପାଇଁ ରାଜି ଅଛି। କିନ୍ତୁ ତା ପରଠୁ ସେ ଘରୁ ବାହାରି ନାହାନ୍ତି, ନା କାର୍ଯ୍ୟାଳୟକୁ ଆସିଛନ୍ତି 10 ଦିନ ହେଲା, ନା ଘର ବାହାରେ ତାଙ୍କ ଦେଖା ମିଳିଛି, କୋଉଠି ଲୁଚିଛନ୍ତି ଡିଏଫଓ? ନିଶ୍ଚିତ ସ୍ମୃତି ଲଗ୍ନା, ଏ ଘଟଣା ନେଇ ଆମେ ତା ଯେଉଁ କାର୍ଯ୍ୟାଳୟରେ ଆସୁଥିଲେ ବସୁଥିଲେ, କିନ୍ତୁ ଏ ଘଟଣା ପରଠାରୁ ଡିଏଫଓଙ୍କର ଅଫିସରେ ଦେଖା ମିଳୁନାହିଁ। ସେ ପାଖରେ ଥିବା ତାଙ୍କ କର୍ମଚାରୀଙ୍କ ସହିତ ଆମେ ଆଲୋଚନା କରୁଛୁ, ସେଠିକାର ଲୋକମାନଙ୍କ ସହିତ ଆଲୋଚନା କରୁଛୁ। ପୂର୍ବରୁ ସେମାନେ ଡିଏଫଓଙ୍କୁ ଦେଖୁଥିଲେ, କିନ୍ତୁ ହଠାତ୍ ଡିଏଫଓ ଗଲେ କୁଆଡ଼େ, ଏହା ପ୍ରଶ୍ନ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କାର୍ଯ୍ୟାଳୟରେ କାମ କରୁଛନ୍ତି, ଫାଇଲ୍ ଯାଇ ଘରେ ଯାଇ ସିଗ୍ନେଚର୍ ହେଉଛି, ଡିଏଫଓ ଘରେ ହିଁ ଅଛନ୍ତି, ତାହା ସେଠିକାର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କେ ଯାହା ପ୍ରତିକ୍ରିୟା ଯାହା ତାଙ୍କ କହୁଥିଲେ ସୂଚନା ମଧ୍ୟ ଦେଉଥିଲେ, ଡିଏଫଓ ଘରେ ଅଛନ୍ତି ଯାହା ସୂଚନା ଦେଉଥିଲେ ସ୍ମୃତି ଲଗ୍ନା। କିନ୍ତୁ ପୋଲିସ ଆସୁଛି, ଡିଏଫଓ ଅଫିସ ଭିତରେ ବୁଲୁଛି, ତାଙ୍କ କାର୍ଯ୍ୟାଳୟ ଚାରିପଟେ ବୁଲୁଛି, କିନ୍ତୁ ଡିଏଫଓଙ୍କ ଘରକୁ ଯାଉନି କ'ଣ ପାଇଁ, ପଚାର ଉଚ୍ଚାରା ହେଉନି କ'ଣ ପାଇଁ, ଜେରା କରୁନାହିଁ କ'ଣ ପାଇଁ, ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଡିଏଫଓଙ୍କ ଘର ବାହାରେ ନୋ ଏଣ୍ଟ୍ରି ବୋଲି ଲେଖାହେଇଛି, ଗଣମାଧ୍ୟମର ସମ୍ମୁଖୀନ ହେଉନାହାନ୍ତି ବା ସେ ସେଠାରୁ ବାହାରୁ ହିଁ ନାହାନ୍ତି। ତା ସହିତ ସେ ପୁରା ଲାଉଡ୍ ଭଏସ୍ରେ କହୁଥିଲେ ଏଥିରେ ମୋର ଆଦୌ ସମ୍ପୃକ୍ତି ନାହିଁ, ବର୍ତ୍ତମାନ ସମୟରେ କାହିଁକି ଲୁଚୁଛନ୍ତି, କାହିଁକି ମୁହଁ ଦେଖାଉନାହାନ୍ତି, ସେ ମଧ୍ୟ ଏକ ବଡ଼ ପ୍ରଶ୍ନ। ତା ସହିତ ପୋଲିସକୁ ବି ମାନିବାକୁ ପଡ଼ିବ, 10 ଦିନର ସମୟ ଦେବା ପରେ ବି ଡିଏଫଓଙ୍କୁ ଜେରା କରାଯିବ ବୋଲି କୁହାଯାଉଛି, କେବେ ଜେରା କରାଯିବ, ଯେହେତୁ ବଡ଼ ବଡ଼ିଆ ଲୋକ ତାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ମଧ୍ୟ ପୋଲିସର ସାହସ ହେଉନଥିବ, ଟିକେ ସମୟ ଦେଉଥିବ, ଯଦି କିଛି ପ୍ରମାଣ ଅଛି, ଯଦି କିଛି ଦୋଷ କରିଛନ୍ତି ଏକଦମ କ୍ଲିୟର କରନ୍ତୁ, ତାକୁ ନଷ୍ଟ କରନ୍ତୁ। ଏ ଅଭିଯୋଗ ମଧ୍ୟ ଗଣମାଧ୍ୟମରେ ବିଶେଷ ଭାବରେ ସାମ୍ନାକୁ ଆସୁଛି, ସାଧାରଣ ଲୋକମାନେ ମଧ୍ୟ ସୋସିଆଲ ମିଡିଆରେ ଏହାକୁ ନେଇକି ଅନେକ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ। ନିବେଦିତା, ଯେଭଳି ଭାବରେ ଆପଣ ଜାଣିଛନ୍ତି ଆଜି ସୌମ୍ୟଙ୍କର ଦଶାହ, ସୌମ୍ୟଙ୍କ ପରିବାର କାନ୍ଦୁଛନ୍ତି, ମର୍ମାହତ ପୁରା ପରିବାର, ଏଭଳି ଏକ କ୍ଷେତ୍ରରେ ସୌମ୍ୟଙ୍କୁ ନ୍ୟାୟ କେବେ, ସେ ସବୁଠୁ ବଡ଼ ପ୍ରଶ୍ନ। ସମୟ ହେଉଛି ବିଗ୍ ବ୍ରେକିଂକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।